ସମସ୍ତଙ୍କୁ ଆଦରଣୀୟ ପ୍ରଣାମ। ମୁଁ ଆପଣମାନଙ୍କର ଚିନୁ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ଦେବାକୁ ଚାହୁଁଛି, ଯାହାକି ଏକ କ୍ଷୁଦ୍ର କବିତା ମାଧ୍ୟମରେ। ଆପଣମାନେ ମୋର ବହୁ କବିତାକୁ ଆଗକୁ ବଢ଼େଇ ଚାଲିଛନ୍ତି, ଆଉ ଆଶା ମଧ୍ୟ ରହିଛି ଏଇ କବିତାଟିକୁ ମଧ୍ୟ ଆପଣମାନେ ପୁଣି ଆଗକୁ ଆଗକୁ ହାତ ଧରି ନେଇଯିବେ। ଚାଲନ୍ତୁ, ଆଜିର ଆମର ଗୋଟେ କବିତା ରହିଛି, ଯେଉଁଟାକି ମୌସୁମୀ ତୁମେ ଆସ। ଆଜି ସେ କବିତାର ଶୀର୍ଷକ ଶୁଣିବା, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ। ତୁମେ ଆସିବ ବୋଲି ତ ସଜାଇ ଦେଇଛି ମନର ଅଗଣା, ତୁମେ ଆସିବ ବୋଲି ତ ସଜାଇ ଦେଇଛି ମନର ଅଗଣା, ଉଦାସୀ ଡାଳରେ ଲୁଚାଇଛି ଲୁହର ସେଇ ଫୁଲକୁ। କେତେ ପ୍ରତୀକ୍ଷାର ନିରୀହ ଆଖିରେ ଦେଖନା, କେତେ ପ୍ରତୀକ୍ଷାର ନିରୀହ ଆଖିରେ ଚାହିଁଛି ତମ ଆସିବା ବାଟକୁ। ଓଦା ମାଟିର ତମ ପ୍ରେମର ବର୍ଣ୍ଣମାଳା, ଓଦା ମାଟିର ତୁମ ପ୍ରେମର ବର୍ଣ୍ଣମାଳା ପଢ଼ିବି ବୋଲି ଚାହିଁ ରହିଛି ତତଲା ଶେଯ ମୋର, ତତଲା ଶେଯ ମୋର ଆଉଟୁ ପାଉଟୁ। କଦମ୍ବକୁ ପଚାରିବ, ଯାଉନ ପଚାରିବ, ସେ କହିବ କେମିତି କଟିଯାଏ ମୋର ଏକଲାପଣକୁ। ମୋ ପ୍ରେମର ପୂର୍ଣ୍ଣତା ପାଇଁ, ହଁ, ମୋ ପ୍ରେମର ପୂର୍ଣ୍ଣତା ପାଇଁ ଲୋଡ଼ିନି କେବେ ଚାତୁରୀପଣ, ଶୂନ୍ୟ କବରୀରେ କେବେ ଲେଖିନାହିଁ ତମ ପାଇଁ ରାଣ। ମୋ ପ୍ରେମର ପୂର୍ଣ୍ଣତା ପାଇଁ ଲୋଡ଼ିନି କେବେ ଚାତୁରୀପଣ, ଶୂନ୍ୟ କବରୀରେ କେବେ ଲେଖିନାହିଁ ତମ ପାଇଁ ରାଣ। ତମେ ଆସିଲେ, ହଁ, ତମେ ଆସିଲେ ଜଡ଼ାଇ ଧରିବାର କୋଟି ଯୁଗର ଅଧିକାର, ଛାତି ତଳର ତମ ବିରହର ଦାଉ ଦାଉ ଜଳୁଥିବା ନିସଙ୍ଗତାର ଦହନ, ଛାତି ତଳର ତମ ବିରହର ଦାଉ ଦାଉ ଜଳୁଥିବା ନିସଙ୍ଗତାର ଦହନ। ଆସ ମୌସୁମୀ, ଗୋଟାପଣେ ଭିଡ଼ି ନେଇ ବାରମ୍ବାର କର ଆଲିଙ୍ଗନ। ଏହା ଥିଲା ଏକ, ମାନେ ଯେଉଁଟା କହନ୍ତିନି, ମୌସୁମୀ ଗୋଟେ ପ୍ରେମିକା, ସେଇଟା ତାର ଆନ୍ତରିକତା ଭାବନା। ତ ସେ ଗୋଟେ ନାରୀ ହିଁ ତାର ବିରହର ଯନ୍ତ୍ରଣାକୁ କେମିତି ତାର ପ୍ରିୟ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଇଟା ତାର ଆବିଳତା ଆଲିଙ୍ଗନାଭର କଣ୍ଠରେ ଆପଣଙ୍କ ପାଖେ ବର୍ଣ୍ଣିତ। କେବଳ ଯେ ମହୁମାଛି ଫୁଲକୁ ଝୁରେ, କେବଳ ଯେ ନାରୀ ପୁରୁଷକୁ ଝୁରେ, ସେଇଟା ନୁହଁ, ମୌସୁମୀ ବି ନିଜକୁ ଗୋଟେ ନାରୀର ଦର୍ଜା ନେଇ ତାର ମନ ଭିତରେ ଥିବା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ବିରହ ବେଦନାକୁ ସେ ବର୍ଣ୍ଣନା କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ନୂତନ ଧରଣର କବିତାଟି ଭଲ ଲାଗିଥିବ। ମୁଁ ଚାହୁଁଛି ଏମିତି କିଛି ନୂଆ ନୂଆ ଶବ୍ଦ ଗୁଞ୍ଜରିତ ଭରା, ପ୍ରସ୍ଫୁଟିତ ବର୍ଣ୍ଣିତ କିଛି ବର୍ଣ୍ଣମାଳାର ଆଧାରରେ ଏଇ ଛୋଟ ଛୋଟ କବିତା ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ମଧ୍ୟ ଏହାକୁ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ। ମୁଁ ଚାହୁଁଛି ଏ କବିତାଟି ବହୁତ ଆଗକୁ ଯାଉ। ଆଶା କରୁଛି ଆପଣମାନେ ଏହାକୁ ଆଗେଇ ଆଗେଇ ନେବେ, କାହିଁକି ନା ଏହା ହେଉଛି ଏକ ମୌସୁମୀର ଆନ୍ତରିକତା ଭରା ତୁମେ ଆସ, ଯେଉଁଟାକି ପ୍ରେମୀ ଯୁଗଳର ଗୋଟେ ଭାବନା। ଭଲ ଲାଗିଥିବ ନିହାତି, ଆପଣମାନେ କମେଣ୍ଟରେ ଜଣାଇବେ ଆଉ କେଉଁ କବିତା ଆପଣମାନେ ଶୁଣିବା ପାଇଁ ଚାହାନ୍ତି। ରହିଲି, ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।